ସବୁ କାମ ସବୁ ମଜାମସ୍ତି ପରେ ଆଜି ଫାଇନାଲି ମୋର ରିଟର୍ନ ଟାଇମ୍ ଆସିଗଲା। ସକାଳୁ ସକାଳୁ ଆମେ ଦିଅର ଭାଉଜ ମିଶିକି ଘରୁ ବାହାରି ଆସିଥିଲୁ କଟକ ଯିବା ପାଇଁ ରିଟର୍ନ। କିନ୍ତୁ ମୁଁ ଯେହେତୁ ଘରୁ ଖାଇକି ଆସିନଥିଲି ସେଥିପାଇଁ ଗୋଟେ ଦହିବରା ଷ୍ଟଲ୍ ଦେଖିକି ଆମେ ଛିଡ଼ା ହେଇଗଲୁ ଖାଇବା ପାଇଁ। ଆଉ ଦହିବରା ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କ ପେଟରେ ଲଙ୍ଗ୍ ଲାଷ୍ଟିଂ ହେଇକି ପଡ଼ିଥିବ। ତ ଫାଇନାଲି ମୁଁ ଆସିକି ଖାଇସାରିଲା ପରେ ନେତାଜୀ ବସ୍ ଟର୍ମିନାଲରେ ପହଞ୍ଚି ଯାଇଥିଲି। ସେଠି ମୋ ଦିଅର ଆସିକି କହିଲେ ନାଇଁ ମୁଁ ତୁମକୁ ବସ୍ରେ ବସେଇକି ହିଁ ଯିବି। ତାପରେ ଆମେ ଭିତରକୁ ଦୁଇ ଜଣ ଯାକ ସାଙ୍ଗ ହେଇକି ଗଲୁ। ଆଉ ସେଠି ଆପଣ ଦେଖିପାରିବେ ଏୟାରପୋର୍ଟ ଭଳିଆ ସୁବିଧା ରହିଛି ଯେଉଁଟାକି ବ୍ୟାଗ୍ ଚେକିଂ ହେଇପାରିବ। ଆଉ ମୁଁ ବି ମୋ ବ୍ୟାଗ୍ଟିକି ସେଠି ସାଇଜ୍ କରିକି ରଖିଦେଇଥିଲି। ଆଉ ମୋ ବ୍ୟାଗ୍ଟି ବି ସିଧା ସିଧା ଚେଞ୍ଜ ହେଇକି ଆରପଟେ ଯାଇକି ବାହାରି ପଡ଼ିଥିଲା। ବ୍ୟାଗ୍ଟି ଏପଟେ ବାହାରିଲା ପରେ ମୁଁ ତାକୁ ଡାଇରେକ୍ଟ ଧରିକି ବାହାରି ଗଲି ବସ୍ ଧରିବା ପାଇଁ। କାଳେ ଭାବିଲି ବସ୍ ଟାଇମ୍ ଲେଟ୍ ହେଇଯିବ ଧରିଲା ବେଳକୁ। ସେଥିପାଇଁ ଆମେ ଭାବିଲୁ ଆଗ ଯାଇକି ବସ୍ ଟିକେଟ୍ କରିକି ବସ୍ରେ ଯାଇକି ବସି ପଡ଼ିବୁ। ଆଉ ତାପରେ ଯାଇକି ଟିକେ ଷ୍ଟାଣ୍ଡରେ ବୁଲାବୁଲି କରିବୁ। ତ ୟା ଭିତରେ ଆମର ଆଜି ଅନୁଗୁଳ ନାହିଁ ତାଳଚେର ଯିବାର ଥିଲା। ତ ତାଳଚେର ବସ୍ ବି ସେଠି ଛିଡ଼ା ହେଇଥିଲା। ଟିକେଟ୍ କରିକି ମୁଁ ଯାଇକି ବସ୍ରେ ଜିନିଷପତ୍ର ରଖିକି ପଳେଇ ଆସିଥିଲି ବାହାରକୁ। ବସ୍ ଛାଡ଼ିବାକୁ ଆହୁରି ହାତରେ 10ରୁ 15 ମିନିଟ୍ ଥିଲା। ସେଥିପାଇଁ ଆମେ ଦୁଇ ଜଣ ଟିକେ ବାହାରକୁ ବୁଲାବୁଲି କରିବାକୁ ଆସିଥିଲୁ। ଆସୁ ଆସୁ ମୋ ନଜର ପଡ଼ିଥିଲା ୟାର ପରିଷ୍କାର ପରିଚ୍ଛନ୍ନ ଉପରେ। ଆହାର କେନ୍ଦ୍ର ଆଗରେ ସବୁ ଲୋକ ଲାଇନ୍ ହେଇକି ଛିଡ଼ା ହେଇଯାଇଥିଲେ। ଖାଇବା ଟାଇମ୍ ହେଇଯାଇଥିଲା। ଆଉ ତା ଭିତରେ ବି ବହୁତ ହି ପରିଷ୍କାର ଥିଲା। ତାପରେ ମୁଁ ଟିକେ ମୋ ପାଇଁ କ'ଣ କିଛି କିଣାକିଣି କରିବା ପାଇଁ ଦେଖିଥିଲି। ୟା ଭିତରେ ଆମେ ଦୁଇ ଜଣ ଟିକେ କୋଲ୍ଡ ଡ୍ରିଙ୍କ୍ସ ପିଇ ଦେଇଥିଲୁ ସାଙ୍ଗ ହେଇକି। ଆଉ ମୋ ପାଇଁ ଚିପ୍ସ କିଣି ସେ ତାଙ୍କର ଘରକୁ ପଳେଇଲା। ଆଉ ମୁଁ ମୋର ବାହାରିଗଲି ବସ୍ରେ ବସିବା ପାଇଁ। ଆଉ ବସୁ ବସୁ ହିଁ ବସ୍ଟି ମୋର କଟକରୁ ଛାଡ଼ି ଦେଇଥିଲା। ତ ୟା ଭିତରେ ମୋତେ ତ ଜୋରସୋର ନିଦ ହେଇଯାଇଥିଲା। ଆଉ ଆଖି ଖୋଲୁ ଖୋଲୁ ଦେଖିଲା ବେଳକୁ ମୁଁ ସିଧା ଉଠିଲିଣି ଢେଙ୍କାନାଳ ପାଖରେ। ଢେଙ୍କାନାଳରୁ ବି ଗାଡ଼ି ଛାଡ଼ିଲା ବେଳକୁ ମୋତେ ଜୋରସୋର ନିଦ। ଆଉ ନିଦ ଆଖି ଖୋଲିଲା ବେଳକୁ ମୁଁ ସିଧା ତାଳଚେର। ତାପରେ ମୋ ବାପାକୁ କଲ୍ କରିଦେଇଥିଲା। ବାପା ବି ଆସିକି ଜଲ୍ଦି ପହଞ୍ଚି ଯାଇଥିଲେ। ତାପରେ ଆମେ ବାପ ଝିଅ ମିଶିକି ଘରକୁ ପଳେଇଥିଲୁ। ଆଉ ଯାଉ ଯାଉ ଏଇଠି ବର୍ଥଡେ ବୟ ଆମର ଛିଡ଼ା ହେଇଯାଇଥିଲା। ତାପରେ ମୁଁ ପଳେଇଥିଲି ମୋ ଧନିଆ ଦୁଇ ଜଣଙ୍କୁ ଦେଖିବା ପାଇଁ। ମୋ ଆଖି ଫୁଟି ଯାଇଥିଲା। 5 ଦିନ ହେଲାଣି ଦୁଇ ଜଣ ଯାକୁ ଦେଖିନଥିଲେ। ଆଉ ସେମାନେ ବି ମୋତେ ବହୁତ ହି ମିସ୍ କରୁଥିଲେ। ତାପରେ ଟିକେ ସେମାନଙ୍କୁ ଗେଲ ପେଲ କରିଦେଇ ଆମେ ଏଠି ମିଶିକି ହସ ଖୁସି ଗପ ହେବାରେ ଲାଗି ପଡ଼ିଲୁ। ତାପରେ ମୁଁ ପଳେଇ ଆସିଥିଲି ମୋ ଗୁଣ୍ଡୁରି ମୂଷା ପାଖକୁ। କିନ୍ତୁ ସେ ତ ମୋତେ ଖାଲି କାନ୍ଦିଲା ଦେଖିକି। ଆଉ ଆଜି ଯେହେତୁ ବର୍ଥଡେ ବୟର ବର୍ଥଡେ ଥିଲା ସେଥିପାଇଁ ତା ପାଇଁ ଚାଲିଥିଲା ବିରିୟାନୀ ପ୍ରିପାରେସନ୍। ଆଉ ମୁଁ କିଛି ତା ପାଇଁ ଗିଫ୍ଟ ଆଣିନଥିଲି ବୋଲି ମୁଁ ଟିକେ ମାର୍କେଟ ପଳେଇ ଆସିଥିଲି। ଫାଇନାଲି ମାର୍କେଟରେ ସବୁ କିଣାକିଣି ସାରିକି ମୁଁ ଟିକେ ପଳେଇଥିଲି ସମସ୍ତଙ୍କ ପାଇଁ ଗୁପଚୁପ୍ ଆଉ କିଛି ଜଳଖିଆ ନେଇ ଆସିବା ପାଇଁ। ଆଉ ଜଳଖିଆ ନେଇ ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଚାଲିଛି ପୁରା ଜୋରସୋରରେ ଡେକୋରେସନ୍। ୟା ଭିତରେ ଆମ ଗୁଣ୍ଡୁରି ମୂଷାର ଚାଲିଥିଲା ଏଠି ତା ବାପା ସାଙ୍ଗରେ ଖେଳ। ଆଉ ତାପରେ ଆରମ୍ଭ ହେଇଗଲା ସନ୍ଧ୍ୟାର ଚାହା ଜଳଖିଆ ପାର୍ଟି। ଏମିତି ହସ ଖୁସି ଖାଇସାରିଲା ପରେ ମୋ ନାକରେ ବାସ୍ନା ବାଜିଲା କ'ଣ ଗୋଟେ ତିଆରି ହେଉଛି। ଗଲାବେଳକୁ ଦେଖିଲି ବିରିୟାନୀ ପ୍ରିପାରେସନ୍ ଚାଲିଛି। ଆଉ ତାପରେ ମୋ ଭାଇ ଆସିକି ପହଞ୍ଚିଗଲା ସମସ୍ତଙ୍କୁ ବାର୍ଥଡେ ପାଇଁ ସଜେଇବା ପାଇଁ। ସମସ୍ତେ ଟୋପି ଫୋପି ପିନ୍ଧି ପୁରା ରେଡ଼ି ହେଇଗଲେ। ଟିକେ ଫଟୋ ଉଠିଲେ। ସବୁ ପିଲାମାନେ ବି ପଳେଇ ଆସିଥିଲେ ବର୍ଥଡେ କେକ୍ କଟା ହେବ ବୋଲି। ତ ଫାଇନାଲି ବାଣ ଲାଗିଗଲା। ଆଉ ବର୍ଥଡେ ବୟ କେକ୍ ଟିକେ କାଟିବା ଷ୍ଟାର୍ଟ କଲା। କଟାକଟି ସରିଲା ପରେ ସେ ଟିକେ ସମସ୍ତଙ୍କୁ ବୁଲି ବୁଲିକି ଖୁଆଇବା ଆରମ୍ଭ କରିଦେଇଥିଲା। ଏଇ ତ ଛୁଆମାନଙ୍କର ମଜା ଆଜ୍ଞା। ଯେତେ ଯାହା ହଉ ଜନ୍ମଦିନରେ ଟିକେ କେକ୍ ନ କାଟିଲେ ଆଉ ସାଙ୍ଗସାଥିମାନେ ଘରକୁ ନ ଆସିଲେ ସେମାନଙ୍କୁ ବର୍ଥଡେଟା ପୁରା ଅଧୁରା ହିଁ ଲାଗେ। ତାପରେ କେକ୍ କଟାକଟି ସରିଲା ପରେ ଖିଆପିଆ ସରିଲା ପରେ ସବୁ ପିଲାମାନଙ୍କୁ ଆମେ ସାଇଜ୍ କରିକି ବସେଇ ଦେଇଥିଲୁ ଭୋଜି ଖାଇବା ପାଇଁ। ଭୋଜି ଆଉ କ'ଣ ସେଇ ବିରିୟାନୀ